ଦେଶରେ ଜନପ୍ରିୟ ମୋଦି ପୁଣି ପ୍ରମାଣିତ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା। ଯଦି ବର୍ତ୍ତମାନ ସମୟରେ ନିର୍ବାଚନ ହୁଏ ତେବେ ମୋଦିଙ୍କ ସପକ୍ଷରେ ରହିବ ଜନତାଙ୍କ ଭୋଟ। ଇଣ୍ଡିଆ ଟିଭି ଓ ମେଟରାଇଜ୍ ସର୍ଭେ ଅନୁସାରେ ଯଦି ଏବେ ନିର୍ବାଚନ ହୁଏ ତେବେ ଦେଶରେ ଏନ୍ଡିଏକୁ 362 ଏବଂ ୟୁପିଏକୁ 97 ଏବଂ ଅନ୍ୟାନ୍ୟ 84 ଆସନ ମିଳିବ। ଉତ୍ତରପ୍ରଦେଶରେ 80 ଆସନରୁ ବିଜେପିକୁ 76 ଆସନ ମିଳିବା ମୋଦିଙ୍କ ଲୋକପ୍ରିୟତାକୁ ପ୍ରମାଣିତ କରିଛି। ସେହିପରି ବାକି 4 ଆସନରୁ ସମାଜବାଦୀ ପାର୍ଟିକୁ 2 ଏବଂ କଂଗ୍ରେସ ଖାତାକୁ 2 ଆସନ ଯିବ ବୋଲି ସର୍ଭେରୁ ଜଣାପଡ଼ିଛି। ସେହିପରି ମାୟାବତୀଙ୍କ ବିଏସ୍ପି ଖାତା ଖୋଲିପାରିବ ନାହିଁ ବୋଲି ସର୍ବେକ୍ଷଣରୁ ଜଣାପଡ଼ିଛି। ସେପଟେ ଓଡ଼ିଶାରେ ମୋଟ 21 ଆସନରୁ ବିଜେପି 11, ବିଜେଡି 8 ଏବଂ କଂଗ୍ରେସକୁ 2 ଆସନ ମିଳିପାରେ। ସେହିପରି ବିହାରରେ ମୋଟ 40 ଆସନରୁ ବିଜେପିକୁ 21 ଆସନ ମିଳିବାକୁ ଥିବାବେଳେ ଜେଡିୟୁକୁ 14 ଏବଂ ଆର୍ଜେଡିକୁ 4 ଆସନ ମିଳିପାରେ। କଂଗ୍ରେସକୁ 1 ଆସନ ମିଳିବା ନେଇ ସର୍ଭେରୁ ଜଣାପଡ଼ିଛି। ସେପଟେ ପଶ୍ଚିମବଙ୍ଗରେ ମୋଟ 42 ଆସନରୁ ବିଜେପିକୁ 14 ଆସନ ମିଳିବାକୁ ଥିବାବେଳେ ଟିଏମ୍ସିକୁ 26, କଂଗ୍ରେସକୁ 2 ଏବଂ ବାମ ଦଳ 0 ହିଁ ସୀମିତ ରହିବ। ରାଜସ୍ଥାନରେ ମୋଟ 25 ଆସନରୁ ବିଜେପିକୁ 25 ଆସନ ମିଳିବ। ଛତିଶଗଡ଼ରେ ମୋଟ 11 ସିଟ୍ରୁ ବିଜେପିକୁ 10 ଏବଂ କଂଗ୍ରେସକୁ 1 ସିଟ୍ ମିଳିବ ବୋଲି ସର୍ଭେରୁ ଜଣାପଡ଼ିଛି। ସେପଟେ ଗୁଜରାଟରେ 26 ଆସନରୁ ବିଜେପିକୁ ପୁରା 26 ଆସନ ଯିବ ବୋଲି ସର୍ଭେ କହିଛି। ଅନ୍ୟପଟେ ଯଦି ଦେଖିବା ମଧ୍ୟପ୍ରଦେଶରେ ମୋଟ 29 ଆସନରୁ ବିଜେପିକୁ 28 ଆସନ ମିଳିଥିବା ବେଳେ କଂଗ୍ରେସ ଖାତାକୁ ମାତ୍ର 1 ଆସନ ଆସିବ। ମହାରାଷ୍ଟ୍ରରେ ମୋଟ 48 ଆସନରୁ ବିଜେପିକୁ 26, ଉଦ୍ଧବ ଠାକରେଙ୍କୁ 3, ଏକନାଥ ସିନ୍ଧେଙ୍କୁ 11, ଶରଦ ପାୱାରଙ୍କ ଏନ୍ସିପିକୁ 6 ଏବଂ କଂଗ୍ରେସ 2 ଆସନ ଅକ୍ତିଆର କରିବ ବୋଲି ଇଣ୍ଡିଆ ଟିଭିର ଏହି ସର୍ଭେରୁ ଜଣାପଡ଼ିଛି। ରିପୋର୍ଟ ଅର୍ଗସ ନ୍ୟୁଜ୍।